ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଦେଖିଦିଅନ୍ତୁ, ଆମର ଖୁସି ମାଙ୍କର ତା'ର ପୁଅକୁ ଜ୍ୱର ହେଇଛି, ଆଉ ଆଜି ଆମ ରାଜା ବାବା ଗୋଟେ ବଢ଼ିଆ ରେସିପି ବନାଉଛି ତା'ର କିଚେନ୍ରେ ଖୁସି। ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଆଉ ତା ସେ କ'ଣ ବନାଉଛି ନିଶ୍ଚୟ ଆପଣମାନଙ୍କୁ କହିବି, ଖୁସିକି ଦେଖିଦିଅନ୍ତୁ। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ କହିବି, ଆମର ଜେନାବାବୁ ଆଜି ଗୋଟେ ବଢ଼ିଆ ବାମ୍ଫନ୍ ନେଉଛନ୍ତି, ଏବେ ତାଙ୍କ ଥଣ୍ଡା ଆଉ ଥଣ୍ଡା ଫଣ୍ଡା ହେଇଯାଇଛି, ସବୁବେଳେ ଛିଙ୍କୁଛନ୍ତି। ମୁଁ ତାଙ୍କୁ ଗୋଟେ ଆଜି ବଢ଼ିଆ ବାମ୍ଫ ଦେଇଛି, ଆଉ ସେ ବାମ୍ଫଟା କ'ଣ ଆପଣମାନେ ନିଶ୍ଚୟ ଦେଖେଇବି। ଆଉ ମୁଁ ଆପଣମାନଙ୍କୁ ମାନେ ଚୁକିନି କହୁଛି, ଆଉ ସେ ଜାଣିନାହାନ୍ତି, ଆଉ ସେ ନିଶ୍ଚୟ ଦେଖିବେ। ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ମୁଁ ରଖିଛି, ଆଉ ବାମ୍ଫ କେମିତି କ'ଣ ନେଉଛନ୍ତି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ମୋତେ କହିଲେ ବି ହସ ଲାଗୁଛି, ବାମ୍ଫ କ'ଣ ନେଉଛନ୍ତି ତା ଆପଣମାନେ ବି ଦେଖିବେ ବାମ୍ଫ କ'ଣ। ଆଉ ସବୁଠାରୁ ଭଲ ଜିନିଷ ହେଲା ଆମ ରାଜା ବାବା ଆମର ଗୋଟେ ଆଜି ଗୋଟେ ରେସିପି କରିଛନ୍ତି, ରୋଷେଇ କରୁଛି ତା'ର କିଚେନ୍ରେ, କ'ଣ ଗୋଟେ କରୁଛି ଗୋଟେ ମାଛ ମୁଣ୍ଡ ଆଉ କ'ଣ ବୁଟରେ କ'ଣ ଗୋଟେ ଆଇଟମ୍ ସେ ବନାଉଛି, ନିଶ୍ଚୟ ଆପଣମାନେ ଦେଖେଇବେ ହସରେ ଦେଖିବା। ଆଉ ଆମର ପଖାଳ, ଆଉ ଆମର ଆଜି ଆମର ସମସ୍ତେ ଘରେ ଅଛୁ, ଯେହେତୁ ଆମର ପଖାଳ ମାଛ ଭଜା ଆଉ କାକୁଡ଼ି ସାଲାଡ଼ ଆଉ ଆମର ବାଇଗଣ ଭର୍ତ୍ତା ଆମେ ସମସ୍ତେ ଏଇନା ବସିକି ଖାଇବା। ଆଉ ଖାଇସାରିଲା ପରେ ଆଉ ଗୋଟେ କ'ଣ ଆଇଟମ୍ ଆମ ରାଜା ବାବା ବନେଇବାକୁ ନିଶ୍ଚୟ ଆପଣମାନେ ଦେଖିବେ ଆସନ୍ତି ଦେଖିବା। ଆଉ ଖାସ୍ କରି ସାନୁର ଆଉ ଖୁସିର ଗୋଟେ ଛୋଟ ତାଙ୍କର ଗୋଟେ ନଣ୍ଡା ପୁଅ ହେଇଛି, ଖୁସିର ଗୋଟେ ପୁଅ ହେଇଛି, ତାକୁ ଜ୍ୱର ହେଇଛି, ଆଉ ମେଡ଼ିକାଲ ସେ ଯିବ, ଆଉ ସେ କ'ଣ କହୁଛି ତା ନୁନ୍ଦି ନୁନ୍ଦି ପାଟିରେ ଆପଣମାନେ ନିଶ୍ଚୟ ଦେଖିବେ ଆସନ୍ତି ଦେଖିବା। ତ ଆମର ପଖାଳ ସାଙ୍ଗକୁ ଦେଖିଦିଅନ୍ତୁ, ଆମର କେତେ ଆମର ଖରାଦିନରେ ଆମର ବେଶୀ ପଖାଳ ଖିଆ ହୁଏ, ଆଉ ପଖାଳରେ ଆମର କେତେ ପୁରା ନୁନ୍ଦି ନୁନ୍ଦି ମାଛ ଭଜା ହେଇଛି, ଏଇଟା କି ମାଛ ଛୋଟ ଛୋଟ ପୁରା ଟିକି ଟିକି ପୋହଳା ପୁରା, ଆଉ ଆମର ବାଇଗଣ ଭର୍ତ୍ତା ଆଉ ପଖାଳ ଆଉ ସାଙ୍ଗକୁ ଆମର ବାଇଗଣ ଭର୍ତ୍ତା ଆଉ ମାଛ ଭଜା କାକୁଡ଼ି ସାଲଟ। ଆଉ ଆମର ତ ଏବେ ଖରାଦିନରେ ବେଶୀ ଆମେ ପଖାଳ ଖାଉ, ଆଉ କେତେ ଆମର ଖାସ୍ କରି ଏଇଟା ଆମେ ସବୁଠାରୁ ଖାଇ ଦେଖିଦିଅନ୍ତି ନା, ଜେନା ବାବୁର ପୁରା ଫେଭରାଇଟ୍ ଜିନିଷ ମାଛ ଭଜା ଆଉ ପଖାଳ ଭାତ ତାଙ୍କର ବହୁତ ଫେଭରାଇଟ୍। ଆଉ ଆମର ସାନୁ ଆଉ ଖୁସି କ'ଣ କରୁଛି ମୁଁ ଆପଣମାନେ ଦେଖାଉଛି, କୁଆଡ଼େ ଖୁସିର ପୁଅ ଦେହ ଭଲ ନାହିଁ, ଖୁସି କେମିତି ତା ପୁଅକୁ ଆଉଁସୁଛି ଦେଖିଦିଅନ୍ତି, ତାକୁ ଟିକେ ଜ୍ୱର ହେଇଯାଇଛି, କାଲି ରାତିରୁ ଟିକେ ଜ୍ୱର ହେଇଯାଇଛି ଖୁସି ପୁଅକୁ, କୁରକୁରି ଖାଇଥିଲା ଥଣ୍ଡା ଖାଇ ପିଇଥିଲା, ଆଉ ସେଥିପାଇଁ ହେଇଛି ଆଉ କ'ଣ ତା ପୁଅ କୁରକୁରି ଆଉ ଥଣ୍ଡା ଖାଇଥିଲା ପିଇଥିଲା ବୋଲି ତାକୁ ଜ୍ୱର ଥଣ୍ଡା ଫଣ୍ଡା ହେଇଯାଇଛି। ଆଉ ଖୁସି ଆମର ତା ନନ୍ଦା ମୁଣ୍ଡିଆ ପୁଅକୁ ତାର ଟିକେ ଶୋଇଦେଉଛି, ଆଉ ତାର ଏତେ ମୁଣ୍ଡ ତ ପୁଅ ଚୁଟି ତ ନାହିଁ, ତାକୁ କ'ଣ କୁଣ୍ଡଉଛୁ, ତା ମୁଣ୍ଡ ଖଣ୍ଡିଆ ହେଇଯିବ, ଖୁସି ପୁଅ କେମିତି ମୁଣ୍ଡ କୁଣ୍ଡଉ, ତା ମୁଣ୍ଡରେ ଗୋଟେ ଚୁଟି ନାହିଁ, ସେ ତାର କୁଣ୍ଡଉଛି କେମିତି ମୁଣ୍ଡଟାକୁ କୁଣ୍ଡଉଛି, ସେ ମୁଣ୍ଡ ଖଣ୍ଡିଆ ହେଇଯିବ, ତ ପୁଅର ପୁଣି ଫେରିଯିବ ମେଡ଼ିକାଲ। କ'ଣ ପିଇଥିଲା କାଲି ଥଣ୍ଡା ପିଉଛି, ସେଇଥିପାଇଁ ଜ୍ୱର ହେଇଛି, ଆଉ ଖୁସି ପୁଅକୁ ଜ୍ୱର ଜ୍ୱର ହେଇଛି, ତାକୁ ମେଡ଼ିକାଲ ତ ମେଡ଼ିକାଲ ଯିବ ନା, ମେଡ଼ିସିନ ଖାଇଛି, ଖୁସି ପୁଅକୁ ମେଡ଼ିକାଲ ନେଇକି ଆମେ ଯିବୁ ସମସ୍ତେ, ଆଉ ତାକୁ ଜ୍ୱର ହେଇଯାଇଛି, କାଲି ରାତିରେ ସେ କୁରକୁରି ଥଣ୍ଡା ପିଇକି। ଆଉ ମାଛ ମୁଣ୍ଡରେ ଆମର ଗୋଟେ ଆଇଟମ୍ ହବ, ଆଉ ମାଛ ମୁଣ୍ଡଟା ଦେଖିଦିଅନ୍ତୁ, ମାଛ ମୁଣ୍ଡ ପୁରା ଭଜା ହେଇଯାଇଛି, ପୁରା ସୁନ୍ଦର କରି ଭଜା ହେଇଯାଇଛି, ଆଉ ଏଠାରେ ବୋଧେ ଅଛି ବୁଟ ନା, ଏଇଟା ଆମର ଗ୍ରାଇଣ୍ଡିଙ୍ଗ ହେଇଛି ମସଲା କିଛି, ଆଉ ଏଇଟା ଗୋଟେ ଚୁନା ମାଛ ଆମର, ଏଇଟା ଗୋଟେ ଚୁନା ମାଛ କ'ଣ ଏଇଟା ଯେଉଁ କ'ଣ କ'ଣ ପୋହଳା ମାଛ ନା, ପୋହଳା ମାଛ ଏଇଟା ଗୋଟେ ଆମର ଆଇଟମ୍ ହବ ଗୋଟେ ଖାଇବା, ଆର ଟିକେ ଟମାଟର ଆଉ ଆଳୁ ପୋଡ଼ିକି ଗୋଟେ ଝୋଳ ହବ, ଆଉ ଖାସ୍ କରି ଏଇଟା ଆମର ମାଛ ମୁଣ୍ଡ ଆଉ ଆଉ କ'ଣ ଏଇଟା ଯେଉଁ ଇଏ ବୁଟ ନା, ବୁଟଟା ଆମର ସିଝା ହେଇଯାଇଛି, ଏଇଟା ଖୋଲିଲି ବାବା, ବୁଟ ଆମର ଖୋଲିଲେ ଦେଖନ୍ତୁ ପୁରା ବୁଟ ଆଳୁ ପୁରା ସିଝା ହେଇଛି, ଆଉ ଏଠି ଆମର ମାଛ ମୁଣ୍ଡ ଏଥିରେ ଗୋଟେ ଫ୍ରାଏ କରିବ ବୋଧେ ନା, ଆଉ ଏ ମାଛ ମୁଣ୍ଡଟା ଆମର ଭଜା ହେଇଯାଇଛି, ଏ ଗୋଟେ ଆଇଟମ୍ ଆମ ରାଜା ବାବା ବନାଉଛନ୍ତି ଆଜି ଆମର ଆମ ଘରେ, ତ ସବୁବେଳେ ଯାହା ଗୋଟେ ନୂଆ ନୂଆ ଆଇଟମ୍ ରାଜା ବାବା ବନାନ୍ତି, ଜେନା ବାବା ବନାନ୍ତି, ଆଉ ଆଉ ଯେତିକି ଅବଶିଷ୍ଟ କାମ ମୋର ସବୁ, ଆଉ ନୂଆ ନୂଆ କିଛି ଜିନିଷ ହେଲେ ସେ ନୂଆ ନୂଆ କିଛି କରନ୍ତି, ଆଉ ନିଶ୍ଚୟ ମାଛ ମୁଣ୍ଡ କେମିତି ଆମର ଚେଞ୍ଚେଡ଼ା ହେଉଛି ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଖାଇଲା ବେଳେ, ଆଉ ଏବେ ସେ ବନେଇଦେବୁ, ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଆଉ ସାନୁ କ'ଣ କରୁଛୁ,
सानु आमर कौन खाबे देखें मच्छा मंजी बैगन भरता आउ आमर पोला मच्छा ना भल लगुच ना आउ धुआ पखाला टे से खाई दबा ता पेटला टे थंडा हेले तापर मच्छा चेंजडा हेले से तार निश्चय खाइबो ମୁଣ୍ଡ ଆମର ଖାଇବା ଟେଷ୍ଟ କରିବା ନିଶ୍ଚୟ ଭଲ ଲାଗିବ ଆମ୍ପଲେଟ୍